Good morning, students. Welcome to all of you in our English class. So, pilamane kali ame tumaro gote nua bishoy start korithile, the intelligent merchant. Jaga ke mu reading korithile, ebe mu tumaku shunauchi. Hela dekho. One dark rainy night, two men entered to a guest house to rent rooms. There was only one vacant room, so both of them had to settle to share it. Actually, one of them was a thief and the other was a rich diamond merchant. ତାହେଲେ ସେ କ'ଣ କହୁଛି, ଗୋଟେ ବହୁତ ଅନ୍ଧାର ବର୍ଷା ରାତିରେ କ'ଣ ହେଇଥିଲା, ଦୁଇ ଜଣ ଲୋକ ଗୋଟେ ଗେଷ୍ଟ ହାଉସ୍କୁ ଗଲେ ରୁମ୍ ନେବା ପାଇଁ, ବୁଝିପାରିଲ, ସେଠି ମାତ୍ର ଗୋଟିଏ ରୁମ୍ ଖାଲି ଥିଲା, ତେଣୁ ଓନର୍ କହିଲା କି ଗେଷ୍ଟ ହାଉସ୍ର ଦୁଇ ଜଣ ତୁମକୁ ମିଶିକି ଗୋଟେ ରୁମ୍ରେ ରହିବାର ଅଛି। ତ କୁଆଡ଼େ ଯିବାକୁ ରାସ୍ତା ନଥିଲା, ଏତେ ଜୋରେ ବର୍ଷା ହେଉଥିଲା, ତେଣୁ ଦୁଇ ଜଣ ଚିନ୍ତା କଲେ ଆମେ ଗୋଟିଏ ରୁମ୍ରେ ହିଁ ରହିବା। ହେଲା, ସେଥିରୁ ଜଣେ ଥିଲା ଚୋର, ଆଉ ଗୋଟେ ଥିଲା ଜଣେ ହୀରା ବ୍ୟବସାୟୀ। କ'ଣ ଥିଲେ, ଜଣେ ହୀରା ବ୍ୟବସାୟୀ ଆଉ ଜଣେ ଗୋଟେ ଚୋର। ଦ ଥିଫ୍ ହ୍ୟାଡ୍ ବିନ୍ ଫଲୋଇଂ ଦ ମର୍ଚେଣ୍ଟ ଫର୍ ସମ୍ ଟାଇମ୍ସ। ଦ ମର୍ଚେଣ୍ଟ ୱାଜ୍ କ୍ୟାରିଂ ଏ ଲଟ୍ ଅଫ୍ କ୍ୟାସ୍ ଆଣ୍ଡ ପ୍ରେସିୟସ୍ ଡାଇମଣ୍ଡ ୱିଥ୍ ହିମ୍। ୱିଥ୍ ଦ ଗେଷ୍ଟ ହାଉସ୍ ଓନର୍ ଗେଭ୍ ଦ ସେମ୍ ରୁମ୍ ଟୁ ବୋଥ୍ ଅଫ୍ ଦେମ୍। ଦ ଥିଫ୍ସ ହ୍ୟାଟ୍ ଫିଲ୍ଡ ୱିଥ୍ ଜୟ। ତାହେଲେ ଏହି ଚୋରଟି ଏହି ବ୍ୟବସାୟୀକୁ, ହୀରା ବ୍ୟବସାୟୀକୁ ବହୁତ ଟାଇମ୍ରୁ ଫଲୋ କରୁଥିଲା। ସେ ଦେଖିଥିଲା ଯେ ସେ ବ୍ୟବସାୟୀ ବହୁତ ସୁନା, ସରି, ବହୁତ ଦାମୀ ଦାମୀ ହୀରା ଆଉ କିଛି ପଇସା ସାଙ୍ଗରେ ରଖିଥିଲେ। ହେଲା, ତ ସେଇ ପଇସା ଆଉ ସେଇ ଇଏ ଲୋଭରେ ସେ ତାଙ୍କୁ ଫଲୋ କରିକି ଆସିଥିଲା। ଯେତେବେଳେ ଗେଷ୍ଟ ହାଉସ୍ର ଓନର୍ଟି ତାଙ୍କ ଦୁଇ ଜଣଙ୍କୁ ଗୋଟିଏ ରୁମ୍ର ଚାବି ଦେଇଦେଲେ, ସେମାନେ ମିଶିକି ଗୋଟେ ରୁମ୍କୁ ଗଲେ, ତ ଚୋରର ଖୁସି କହିଲେ ନ ସରେ। ଚୋର ଭାବିଲା, ମୁଁ ସବୁ ପଇସା ଲୁଟିକି ନେଇଯିବି। ହେଲା, ବୋଥ୍ ଅଫ୍ ଦେମ୍ କେପ୍ ଦେୟାର ଲଗେଜ୍ ଇନ୍ ଦ ରୁମ୍ ଆଫ୍ଟର ଟେକିଂ ବାଥ୍। ଦ ମର୍ଚେଣ୍ଟ ୱେଣ୍ଟ ଆଉଟ୍ ଫର୍ ଡିନର୍। ଦ ଥିଫ୍ ସର୍ଚ୍ଚ ଥ୍ରୁ ଦ ମର୍ଚେଣ୍ଟସ୍ ଲଗେଜ୍, ବଟ୍ ହି ଡିଡ୍ ନଟ୍ ଫାଇଣ୍ଡ ଏନି ଡାଇମଣ୍ଡସ୍। ସୁନ୍ ଦ ମର୍ଚେଣ୍ଟ ରିଟର୍ଣ୍ଣ ଆଣ୍ଡ ବୋଥ୍ ଅଫ୍ ଦେମ୍ ୱେଣ୍ଟ ଟୁ ସ୍ଲିପ୍। ତ ଯେତେବେଳେ ଲଗେଜ୍ ଆସିକି ଦୁଇ ଜଣ ମିଶିକି ରଖିଲେ, ବ୍ୟବସାୟୀ ଜଣକ ଗାଧୋଇବାକୁ ଗଲେ, ସେହି ସମୟରେ ଚୋର ଖୁସିରେ ଆସି ବ୍ୟବସାୟୀଙ୍କର ସବୁ ବ୍ୟାଗ୍ ଖାଲି ସର୍ଚ୍ଚ କରିବାକୁ ଲାଗିଲା। କ'ଣ ପାଇଁ, ହୀରା ଆଉ ପଇସା ପାଇଁ, କିନ୍ତୁ କିଛି ପାଇଲା ନାହିଁ। କିଛି ନ ପାଇ ଦୁଇ ଜଣ ସେଇଠୁ ଖାଇକି ଶୋଇବାକୁ ଗଲେ, ବୁଝିଲ। ନେକ୍ସଟ ମର୍ଣ୍ଣିଂ ଦ ଥିପ୍ ଆସ୍କ ଦ ମର୍ଚାଣ୍ଟ, ସାର୍, ଆଇ ଆମ୍ ଏ ଥିପ୍। ଆଇ ଆମ୍ ଫଲୋଇଂ ୟୁ ଫ୍ରମ୍ ସମ୍ ଟାଇମ୍ସ ଆଣ୍ଡ ଆଇ ୱାଜ୍ ଟ୍ରାଇଂ ଟୁ ଷ୍ଟିଲ୍ ୟୋର୍ ଡାଇମଣ୍ଡସ୍, ବଟ୍ ଆଇ ଡିଡ୍ ନଟ୍ ଫାଇଣ୍ଡ ଦେମ୍ ଇନ୍ ୟୋର୍ ବ୍ୟାଗ୍। ଦ ମର୍ଚେଣ୍ଟ ସ୍ମାଇଲ୍ଡ ଆଣ୍ଡ ସେଡ୍, ଦ ଡାଇମଣ୍ଡସ୍ ଆର୍ କେପ୍ଟ ଇନ୍ ୟୋର୍ ବ୍ୟାଗ୍, ଆଇ ନ୍ୟୁ ଦ୍ୟାଟ୍ ୟୁ ୱିଲ୍ ନେଭର୍ ସର୍ଚ୍ଚ ୟୋର୍ ବ୍ୟାଗ୍। ତାହେଲେ କ'ଣ ହେଲା, ଯେମିତି ସେ କି ତ କିଛି ପାଇଲାନି, ସେଇଠୁ ଦୁଇ ଜଣ ଖାଇପିଇକି ଶୋଇପାରିଲେ। ସକାଳ ହଉ ହଉ ଦୁଇ ଜଣ ସେଇଠୁ ଦେଖିଲେ, ଦେଖାଦେଖି ହେଲେ। ସେଇଠୁ ଚୋରଟି ବ୍ୟବସାୟୀକୁ କହିଲା, କହିଲା, ସାର୍, ଆଉ ମୁଁ ହେଉଛି ଜଣେ ଚୋର, ମୁଁ କେବେଠୁ ତୁମକୁ ଫଲୋ କରିକି ଆସୁଛି ତୁମ ଜିନିଷ ଚୋରେଇବି ବୋଲି। କାଲି ମଧ୍ୟ ମୁଁ ତୁମ ବ୍ୟାଗ୍କୁ ସର୍ଚ୍ଚ କଲି, କିନ୍ତୁ କିଛି ପାଇଲି ନାହିଁ। ତେଣୁ ବ୍ୟବସାୟୀ ଜଣକ ହସିଲେ ଓ କହିଲେ, ଏହିସବୁ ଗହଣା ଆଉ ପଇସା ମୋ ବ୍ୟାଗ୍ରେ ନାହିଁ, ଏହା ତୁମ ବ୍ୟାଗ୍ରେ ଅଛି। ମୁଁ ଜାଣିଛି ତୁମେ ତୁମ ବ୍ୟାଗ୍ କେବେ ବି ସର୍ଚ୍ଚ କରିବ ନାହିଁ, ମୁଁ ଭଲସେ ଜାଣିଥିଲି ତୁମେ ଜଣେ ଚୋର, ସେଇଥିପାଇଁ ଏହିସବୁ ଜିନିଷ ମୁଁ ତୁମ ବ୍ୟାଗ୍ରେ ରଖି ନିଶ୍ଚିନ୍ତରେ ଶୋଇଥିଲି। ତ ପିଲାମାନେ ଏ ଷ୍ଟୋରିରୁ କ'ଣ ବୁଝିଲ, ମର୍ଚେଣ୍ଟ ଜଣକ କେତେ ସାତିର ବା କେତେ ଚାଲାକ୍ ବା କେତେ ବୁଦ୍ଧିମାନ। ତ ତୁମେମାନେ ଯଦି ବୁଦ୍ଧିମାନର ସହିତ ସବୁ କାମ ନେବ, ଜୀବନରେ କେବେ ବି ଠକାମିରେ ପଡ଼ିବ ନାହିଁ, ବୁଝିପାରିଲ। ତ ସବୁ କାମ ବୁଝି ବିଚାରି ଚିନ୍ତା କରି ନେବ। ହେଲା, ତ ପିଲାମାନେ ଇଏ ଥିଲା ତୁମର ଷ୍ଟୋରିଟି, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ କାଲି ଡିସ୍କସନ୍ କରିବା। ହେଲା, ଓକେ ପିଲାମାନେ, ଆଜି ପାଇଁ ରହିଲି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ ବାଏ। ଷ୍ଟେ ହୋମ୍ ଆଣ୍ଡ ଷ୍ଟେ ସେଫ୍।